ପ୍ରଦୂଷଣ ଫାଇନ୍କୁ ନେଇ ବଢ଼ୁଥିବା ଟେନସନ୍ ଭିତରେ ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ରାଜ୍ୟ ସରକାର। ପ୍ରଦୂଷଣ ସାର୍ଟିଫିକେଟ୍ ବା ପିୟୁସିସି ପାଇଁ ସମୟସୀମାକୁ ମାର୍ଚ୍ଚ ଶେଷ ଯାଏଁ ବଢ଼ାଯିବା ସହ ଆଗକୁ ଆଉ 10,000 ନୁହେଁ, ବରଂ 2ରୁ 3 ହଜାର ଟଙ୍କା ଜୋରିମାନା ରଖିବାକୁ ପରିବହନ ବିଭାଗ ବିଚାର କରୁଛି। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟର ତଥ୍ୟକୁ ତର୍ଜମା କରି ଖୁବ୍ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ସେପଟେ ଗ୍ରୀନ୍ ଷ୍ଟିକର ମିଳିବାରେ ବିଳମ୍ବ ହେଉଥିଲେ ମଧ୍ୟ ଚାଳକମାନେ ଦ୍ୱନ୍ଦ୍ୱରେ ନ ରହିବାକୁ ପରିବହନ ମନ୍ତ୍ରୀ ଅପିଲ କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି, ଯେଉଁଠି ଯୁବ କଂଗ୍ରେସ ସାଇକେଲ ରାଲି କରି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି। ପଲ୍ୟୁସନ ସେଣ୍ଟରଗୁଡ଼ିକୁ ପିକନିକ୍ ସ୍ପଟ୍ କହି ବିଜେଡି କଟାକ୍ଷ କରିଥିବା ବେଳେ ପରିବହନ ମନ୍ତ୍ରୀ ଓଲଟା ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ପୂର୍ବରୁ 10,000 ଟଙ୍କା ଜୋରିମାନା ଲାଗୁ କରିଥିଲେ, ସେମାନେ ହିଁ ଏବେ ସବୁଠାରୁ ବେଶୀ ପାଟି କରୁଛନ୍ତି। ଟୋଲଗେଟ୍ ଯାଞ୍ଚ କୋହଳ ହେବା ପରେ ମଧ୍ୟ ପିୟୁସିସିକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ।